सांगମାନେ ଏଇ ଲୋକଟି ତା ପରିବାରକୁ ନେଇ ଗାଁ ଗାଁ ବୁଲି ସାମାନ ବିକ୍ରି କରୁଛି। ଏ ଲୋକଟିର ଘର ଥାଏ ନା ଠିକଣା, ସେଥିପାଇଁ ତା ସବୁ ପରିବାର ନେଇ ଗାଁ ଗାଁ ବୁଲୁଥାଏ। ଆଉ ଏଇ ଲୋକଟି ଗାଁ ଗାଁ ବୁଲି ଥକି ଯିବାରେ ଛୋଟ ଛୁଆକୁ ପାଣି ପିଏବାକୁ ଲାଗୁଛି। ଆଉ ଏ ଗାଁର ମୁଖିଆକୁ କହି ଏ ଗାଁରେ ଜରି ପାଲର ପଲା କରି ରହୁଥାଏ। ଆଉ ଭୋକ ଲାଗିବାରୁ ମା ଓ ଝିଅ କିଛି ଖାଇବା ପାଇଁ ଏ ଗାଁକୁ କିଛି ମାଗିବା ପାଇଁ ଯାଇଥାନ୍ତି। ଆଉ ଏ ଗାଁର ଲୋକ କେହି କିଛି ନ ଦେବାରୁ ମା ଓ ଝିଅ ଯାଇ ମନ୍ଦିରରେ ବସି ଭିକ ମାଗିବାକୁ ଲାଗୁଥାନ୍ତି। ତେବେ ସେହି ସମୟରେ ସ୍ତ୍ରୀ ଲୋକଟିର ନଜର ମା ଓ ଝିଅ ଉପରେ ପଡୁଛି। ଆଉ ଏ ସ୍ତ୍ରୀ ଲୋକଟି ତାଙ୍କ ଘରକୁ ନେଇ କିଛି କାମ କରି ଖାଇବାକୁ ଦଉଛି। ଆଉ ସେଥିରୁ ମା ଓ ଝିଅ କିଛି ଖାଇବା ପଞ୍ଚେଇ ଘରକୁ ଆଣନ୍ତି। ଆଉ ଦିନେ ପାଣି ବୋତଲ ସଂଗ୍ରହ କଲା ବେଳେ ଏଇ ବାଇକ ବାଲା ବାପାଟି ପାଣି ପକେଇ ପଳଉଛି। ଆଉ ଏଇ ବାଇକ ବାଲାଟି ବି ମାକୁ କୁଟି ଦେଇ ପଳଉଛି। ମା ତଳେ ପଡି ବେହୋସ ହେଇଯାଉଛି। ଆଉ ସଙ୍ଗେ ସଙ୍ଗେ ମାକୁ ହସ୍ପିଟାଲ ନେଇ ଯାଉଛି। ଆଉ ତା ପରଦିନ ମାର ମେଡିସିନ ଆଣିବା ପାଇଁ ବାପା ବଜାରକୁ କାମ ଖୋଜିବାକୁ ପଳେଇ ଯାଉଛି। ଆଉ ଏପଟ ଏଇ ଛୋଟ ଛୁଆକୁ ଭୋକ ଲାଗେ ତ ଯାଇ କିଛି ଖାଇବାକୁ ମାଗୁଥାଏ। ଆଉ ଏ ସ୍ତ୍ରୀ ଲୋକଟି ତାକୁ ବହୁତ ସାରା କଂସା ତାଟିଆ ମାଜିବାକୁ ଦଉଛି। ଆଉ ଏ ଛୋଟ ଛୁଆଟି ମା ପାଇଁ ଲୁଚେଇ କିଛି ଖାଇବା ନଉଥାଏ। ଏବେ ଘର ଲୋକ ଚୋର ଭାବି ତୋଳିଲେ ଆଉ ଖାଇବା ତଳେ ଖସି ପଡିଲା।